ରୋଷେଇ ଯାଇଥିବା ମଣିଷକୁ ମନେ ହେବ, କିନ୍ତୁ ବଦଳି ଯାଇଥିବା ମଣିଷକୁ କେବେ ବି ମନେ ହେବନି। ମନର କଷ୍ଟ କେହି ବୁଝନ୍ତିନି, ଶେଷରେ ନିଜେ ବୁଝି ପୁଣି ଆଗକୁ ବଢ଼ିବାକୁ ହୁଏ। ଏହା ହିଁ ହେଉଛି ଜୀବନ। ସବୁ ପାଠ ପହିରି ନଥାଏ, କିଛି ଶିକ୍ଷା ଆଉ ପରିସ୍ଥିତି ଅଭିଜ୍ଞତା ଆକାରରେ ଶିଖେଇ ଦେଇଥାଏ। ଯେପର୍ଯ୍ୟନ୍ତ ଶିକ୍ଷାର ମାନେ ଚାକିରିକୁ ବୁଝାଉଥିବ, ସେ ପର୍ଯ୍ୟନ୍ତ ସମାଜରେ ଭିକାରୀ ସଂଖ୍ୟା ଅଧିକା ବଢ଼ୁଥିବ, ମାଲିକ ନୁହେଁ। ଶୁଭ ସକାଳ, ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଶ୍ରୀକୃଷ୍ଣ।